1080 ଖ୍ରୀଷ୍ଟାବ୍ଦ ଆଷାଢ଼ ମାସର ଦ୍ୱିତୀୟ ଦିନ ସୂର୍ଯ୍ୟ ଅସ୍ତ ହେବାର 1 ଘଣ୍ଟା ପୂର୍ବରୁ ଉତ୍କଳର ପବିତ୍ର ନଗରୀ ପୁରୀରେ ଏକ ଅଦ୍ଭୁତ ନୀରବତା ଛାଇ ଯାଇଥିଲା। ଶ୍ରୀମନ୍ଦିରର ବିଶାଳ ପ୍ରାଚୀର ଭିତରୁ ଶଙ୍ଖଧ୍ୱନି ଉଠୁନଥିଲା, ଦୀପ ଜଳୁନଥିଲା। ସେବାୟତମାନେ ଚୁପ୍ ଥିଲେ, କାରଣ ସେ ରାତି ସାଧାରଣ ନଥିଲା। ସହସ୍ର ବର୍ଷ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପ୍ରତିବର୍ଷ ପୁଣି ଜୀବନ୍ତ ହୋଇ ଉଠୁଥିଲା। ଭଗବାନ ଜଗନ୍ନାଥ, ବ୍ରହ୍ମାଣ୍ଡର ସ୍ୱାମୀ, ଆଜି ନିଜ ଘର ଛାଡ଼ି ବାହାରକୁ ଆସିବେ। ଏ କଥା ଶୁଣିବା ମାତ୍ରେ ପ୍ରତ୍ୟେକ ହୃଦୟ ଥରି ଉଠୁଥିଲା। କିନ୍ତୁ ଏ ଯାତ୍ରା କାହିଁକି? ଏ ରହସ୍ୟ କ'ଣ? ଏ ପ୍ରଶ୍ନର ଉତ୍ତର ଲୁଚିଅଛି ହଜାର ହଜାର ବର୍ଷ ପୁରୁଣା ଇତିହାସର ଅନ୍ଧାର ଭିତରେ। ସ୍କନ୍ଦ ପୁରାଣ କହେ, ଏ କଥା ତ୍ରେତା ଯୁଗର। ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଆଭ୍ୟନ୍ତର ଭାରତର ଅବନ୍ତୀ ରାଜ୍ୟର ଶାସକ ଥିଲେ, ଦିନେ ରାତିରେ ଏକ ଅଲୌକିକ ସ୍ୱପ୍ନ ଦେଖିଲେ। ନୀଳବର୍ଣ୍ଣର ଏକ ଦିବ୍ୟ ଜ୍ୟୋତି ତାଙ୍କୁ ସମୁଦ୍ର ତଟ ଆଡ଼କୁ ଡାକୁଥିଲା। ସେ ଜ୍ୟୋତି ଗୁଞ୍ଜିଥିଲା ନୀଳଗିରି ପାଖରେ ଶ୍ୱେତ ସମୁଦ୍ରର ଲହଡ଼ି ଭିତରେ ଭଗବାନ ଅପେକ୍ଷା କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଚକ୍ଷୁ ଖୋଲିଲେ, ତାଙ୍କ ଶରୀର ଝାଳରେ ଭିଜି ଯାଇଥିଲା। ସେ ଠିକ୍ ସେ ମୁହୂର୍ତ୍ତରେ ନିଷ୍ପତ୍ତି ନେଲେ ଉତ୍କଳ ଯିବେ, ଭଗବାନଙ୍କୁ ଖୋଜିବେ। ଏ ଯାତ୍ରା ସହଜ ନଥିଲା। ମାସ ମାସ ଧରି ଜଙ୍ଗଲ, ପାହାଡ଼, ନଦୀ ପାର ହୋଇ ଯେତେବେଳେ ସେ ପୁରୀ ପହଞ୍ଚିଲେ, ସେ ଦେଖିଲେ ସମୁଦ୍ରରେ ଏକ ବିଶାଳ ଦାରୁ ଭାସୁଛି। ଶ୍ୱେତବର୍ଣ୍ଣ, ଦିବ୍ୟ ଗନ୍ଧ, ଛୁଇଁଲେ ଶରୀରରେ ଥର ଥର ଅନୁଭୂତି। ଭଗବାନ ନିଜେ ଦାରୁ ରୂପ ନେଇ ଆସିଥିଲେ। ଇନ୍ଦ୍ରଦ୍ୟୁମ୍ନ ସ୍ୱୟଂ ସ୍ରଷ୍ଟା ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ଆଦେଶ ଦେଲେ, ଏ ଦାରୁରୁ ଭଗବାନଙ୍କ ବିଗ୍ରହ ନିର୍ମାଣ ହେବ। କିନ୍ତୁ ଏ କାର୍ଯ୍ୟ କେବଳ ଜଣେ ଅଦୃଶ୍ୟ ଶିଳ୍ପୀ କରିବେ। ସ୍ୱୟଂ ବିଶ୍ୱକର୍ମା, ଦେବତାମାନଙ୍କ ଶିଳ୍ପୀ, ଏକ ବୃଦ୍ଧ ସୁଥାର ବେଶ ଧରି ଆସିଲେ। ଏକ ସର୍ତ୍ତ ଦେଲେ, ଯେ ଘର ଭିତରେ ବିଗ୍ରହ ନିର୍ମାଣ ହେବ, ସେ ଘରର କବାଟ ଖୋଲାଯିବ ନାହିଁ, ଯେ ପର୍ଯ୍ୟନ୍ତ ନ ଆସୁଛି ତାଙ୍କ ନିଜ ଆଦେଶ। ଦିନ ଗଲା, ରାତି ଗଲା, ଭିତରରୁ ଛେଣି ଓ ହାତୁଡ଼ିର ଶବ୍ଦ ଆସୁଥିଲା। ରାଜପରିବାର ଅପେକ୍ଷାରେ ଥିଲେ। କିନ୍ତୁ ଏକ ଦିନ ଶବ୍ଦ ବନ୍ଦ ହୋଇଗଲା। ଘଣ୍ଟା ଗଲା, ଦିନ ଗଲା, ଶବ୍ଦ ନାହିଁ। ରାଣୀ ଗୁଣ୍ଡିଚା ଅଧୀର ହୋଇ ଉଠିଲେ। ଶେଷରେ ସର୍ତ୍ତ ଭାଙ୍ଗି ଦ୍ୱାର ଖୋଲାଗଲା ଏବଂ ଯାହା ଦେଖାଗଲା, ତାହା ଦେଖି ସମସ୍ତ ନିଶ୍ୱାସ ଅଟକିଗଲା। ବିଗ୍ରହ ସମ୍ପୂର୍ଣ୍ଣ ନଥିଲା, ହାତ ନଥିଲା, ଚରଣ ନଥିଲା। ଏ ରୂପ, এই ଅଧୁରା ଦିବ୍ୟ ରୂପ ହିଁ ଭଗବାନଙ୍କ ଇଚ୍ଛା ଥିଲା। ଏ ରୂପ ହିଁ ଜଗତର ନାଥଙ୍କ ବାସ୍ତବ ସ୍ୱରୂପ। ପୂର୍ଣ୍ଣ ବ୍ରହ୍ମ ଯେ ତାଙ୍କ ରୂପ ଇନ୍ଦ୍ରିୟ ଦ୍ୱାରା ସମ୍ପୂର୍ଣ୍ଣ ଦର୍ଶନ ସମ୍ଭବ ନୁହେଁ। ଏ ବିଗ୍ରହ ପ୍ରତିଷ୍ଠା ହେଲା, ଶ୍ରୀମନ୍ଦିର ନିର୍ମାଣ ହେଲା, ଶତାବ୍ଦୀ ବିତିଗଲା, ରାଜ୍ୟ ବଦଳିଗଲା, ରାଜା ବଦଳିଗଲେ। କିନ୍ତୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନିଜ ଘର ଛାଡ଼ି ବାହାରକୁ ଆସନ୍ତି। ଏ ଯାତ୍ରା ଆରମ୍ଭ ହୋଇଥିଲା ସେ ବ୍ରହ୍ମଶକ୍ତି ଆହ୍ୱାନଠାରୁ, ଯେତେବେଳେ ରାଣୀ ଗୁଣ୍ଡିଚା ଭଗବାନଙ୍କୁ ତାଙ୍କ ମାଉସୀ ଘରକୁ ନେଇଯିବା ପାଇଁ ଅନୁନୟ ବିନୟ କରିଥିଲେ। ଭଗବାନ ଯେ ଅନ୍ଧ ନ ଦେଖନ୍ତି, ଅସ୍ୱଚ୍ଛ ମନ ନ ଜାଣନ୍ତି, ସେ ଭକ୍ତିର ବଶ ହୋଇ ରାଜପ୍ରାସାଦ ଛାଡ଼ି ବାହାରି ଆସନ୍ତି। ଏ ଘଟଣା ପ୍ରତୀକ, ଭଗବାନ କେବଳ ମନ୍ଦିରରେ ନଥାନ୍ତି, ସେ ଭକ୍ତଙ୍କ ହୃଦୟରେ ଓ ରାସ୍ତାରେ ବି ଥାନ୍ତି। ରଥଯାତ୍ରାର ରଥ ସାଧାରଣ ରଥ ନୁହେଁ। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, 45 ଫୁଟ ଉଚ୍ଚ, 16ଟି ଚକ। ହଜାର ହଜାର ସେବକ ବର୍ଷ ସାରା ଏହି ରଥ ନିର୍ମାଣ କରନ୍ତି। ରଥ ତିଆରିରେ ଲୁହା ବ୍ୟବହାର ନିଷେଧ। ଏ ରଥ 10 ଲକ୍ଷରୁ ଅଧିକ ଭକ୍ତ ନିଜ ହାତରେ ଟାଣନ୍ତି। ଏ ଦୃଶ୍ୟ ଶ୍ରେଷ୍ଠ ରାଜ୍ୟ ବ୍ୟବସ୍ଥାର ସ୍ୱାମୀ, ଯାହାଙ୍କ ପ୍ରସାଦ ପ୍ରତ୍ୟେକ ମଣିଷ ସମାନ ଭାବେ ପାଏ। ସେ ଭଗବାନ ନିଜେ ଭକ୍ତଙ୍କ ଟାଣରେ ଆଗକୁ ବଢ଼ନ୍ତି। ଏଠାରେ ରାଜା ଓ ରଙ୍କ ଏକ, ବ୍ରାହ୍ମଣ ଓ ଅସ୍ପୃଶ୍ୟ ଏକ। ଏ ଭାବନା ଆଜିଠାରୁ ହଜାର ବର୍ଷ ପୂର୍ବରୁ ଉତ୍କଳ ଭୂମି ବିଶ୍ୱକୁ ଦେଇଥିଲା। ଏ ଯାତ୍ରାରେ ଏକ ଗୂଢ଼ ରହସ୍ୟ ଅଛି, ଯାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ପ୍ରତି 12 ବର୍ଷରେ ଥରେ ଆସେ ଅଧିକ ମାସ। ଏ ବର୍ଷ ରଥଯାତ୍ରା 2 ଥର ହୁଏ। এই ବର୍ଷ ବିଗ୍ରହଙ୍କ ଶରୀର ବଦଳିବାର ସମୟ ଆସେ। ନବକଳେବର, ନୂଆ ନିମ୍ବ ଦାରୁ ଖୋଜାଯାଏ। ଏ ଦାରୁ ଗଛ ଅଦ୍ଭୁତ ଲକ୍ଷଣ ଯୁକ୍ତ ହେବ। 4ଟି ଶାଖା, ସ୍ୱୟମ୍ଭୁ ଚକ୍ର ଲକ୍ଷଣ, ପିଙ୍ଗଳା ସ୍ଥାନ ନିକଟ। এই ଦାରୁ ଭିତରେ ବ୍ରହ୍ମ ପଦାର୍ଥ ସ୍ଥାନାନ୍ତର ହୁଏ। ଦୈତାପତି ସେବକ ଚୋଖ ବାନ୍ଧି, ହାତ ଢାଙ୍କି ରାତ୍ରି ଅନ୍ଧାରରେ ଏହି କାର୍ଯ୍ୟ ସମ୍ପନ୍ନ କରନ୍ତି। ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ଦେଖିଲେ ଦେଖିଥିବା ଲୋକ ଆଉ ଫେରି ନ ଆସିଥିବା କଥା ଇତିହାସ କହେ। ଏ ରହସ୍ୟ ଆଜି ବି ଅଛି। ଶ୍ରୀମନ୍ଦିରର ଭିତର ଅନ୍ଧାରରେ, ଲହଡ଼ି ଶବ୍ଦ ଭିତରେ, ଶଙ୍ଖଧ୍ୱନିର ଗୂଢ଼ ଗଭୀରରେ ଜଗନ୍ନାଥ, ଜଗତର ନାଥ, ଯିଏ ସବୁ ଜାଣେ, ଯିଏ ସବୁ ଦେଖେ,
ଯିଏ ଆଜି ବି ପ୍ରତିବର୍ଷ ନିଜ ଭକ୍ତ ପାଇଁ ଘର ଛାଡ଼ି ବାହାରି ଆସନ୍ତି। ସେ ଭଗବାନଙ୍କ ଏ ଯାତ୍ରା ଶେଷ ହୁଏ ନାହିଁ। ପ୍ରତିବର୍ଷ ଆଷାଢ଼ ଆସେ, ରଥ ଉଠେ, ଲକ୍ଷ ଭକ୍ତ ଡାକ ଦିଅନ୍ତି, ଜୟ ଜଗନ୍ନାଥ। ଏ ଡାକ ଆକାଶ ଛୁଏଁ। ଏ ଡାକ ଯୁଗ ଯୁଗ ଧରି ଉତ୍କଳ ଭୂମିକୁ ଜୀବନ୍ତ ରଖି ଆସିଛି ଏବଂ ରଖିବ।